ଘୋଷଣା ହେଉଛି ପଦ୍ମ ପୁରସ୍କାର। 10 ଜଣ ଓଡ଼ିଆଙ୍କୁ ମିଳିବ ପୁରସ୍କାର। ଓଡ଼ିଶା ପାଇଁ ଗର୍ବ ଆଣିଲେ ପ୍ରଫେସର ରାଧାମୋହନ। ଜୈବିକ କୃଷି କ୍ଷେତ୍ରରେ ଗବେଷଣା ପାଇଁ ପାଇବେ ପଦ୍ମଶ୍ରୀ ପୁରସ୍କାର। ଏହାସହ ତାଙ୍କ ଝିଅ ସାବରମତୀଙ୍କୁ ମଧ୍ୟ ମିଳିବ ପଦ୍ମଶ୍ରୀ ପୁରସ୍କାର। ସେ ସମ୍ଭବ ନାମକ ଗବେଷଣା କେନ୍ଦ୍ର ଖୋଲିଥିଲେ। ସାରା ଦେଶରେ ବିଦ୍ୟାର୍ଥୀମାନେ ଏଠାରେ ପ୍ରଶିକ୍ଷଣ ନେଉଥିଲେ। ନୟାଗଡ଼ରେ 36 ହେକ୍ଟର ଜମିରେ ଜୈବିକ କୃଷି ପାଇଁ ଗବେଷଣା କେନ୍ଦ୍ର ରହିଛି। ରାଧାମୋହନ ହେଉଛନ୍ତି ଅବସରପ୍ରାପ୍ତ ଇକୋନୋମିକ୍ସ ପ୍ରଫେସର। ତାଙ୍କ ଝିଅ ସାବରମତୀ 314 ପ୍ରକାର ଧାନ ଚାଷ କରିପାରିଛନ୍ତି। ଏହାସହ ବିଶିଷ୍ଟ ମିତ୍ରଭାନୁ ଗୌନ୍ତିଆକୁ ମିଳିବ ପଦ୍ମଶ୍ରୀ ସମ୍ମାନ। ଦମୟନ୍ତୀ ବେଶ୍ରା, ବଟକୃଷ୍ଣ ସାହୁଙ୍କୁ ପଦ୍ମଶ୍ରୀ ସମ୍ମାନ। ମନମୋହନ ମହାପାତ୍ରଙ୍କୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ। ବୀଣାପାଣି ମହାନ୍ତି, ଉତ୍ସବଚରଣ ଦାସଙ୍କୁ ପଦ୍ମଶ୍ରୀ ସମ୍ମାନ ଦିଆଯିବ। ଡକ୍ଟର ଦିଗମ୍ବର ବେହେରା, ପ୍ରଶାନ୍ତ ପଟ୍ଟନାୟକଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବ। ସମସ୍ତେ ତ ଖୁସି ହୁଅନ୍ତି ନା, ପୁରସ୍କାର ପାଇଲେ କିମ୍ବା ସମ୍ମାନ ପାଇଲେ, ଯାହା ଜନତାଙ୍କ ସହିତ ଏକାତ୍ମ ହେବାର ସୁଯୋଗ ଦେଇଥାଏ, ସେଥିପାଇଁ ସମସ୍ତେ ଖୁସି ହୁଅନ୍ତି। ଆଉ ତାଙ୍କର ପାଠକମାନେ, ବନ୍ଧୁବାନ୍ଧବମାନେ ସମସ୍ତେ ମିଳିତ ହୋଇ ଖୁସି ମନାନ୍ତି, ତେଣୁ ମୁଁ ଏଥିରେ ଆନନ୍ଦିତ। କୌଣସି ପୁରସ୍କାର ପାଇଁ ମୁଁ ଲେଖିନି ଆଜି ପର୍ଯ୍ୟନ୍ତ, ମୁଁ ଲେଖୁଛି ତ ଲେଖୁଛି, ଏଇଟା ମୁଁ ସବୁବେଳେ କହିଆସିଛି। ହଠାତ୍ କରି ଯେମିତି କେନ୍ଦ୍ର ସହିତ ପାଇଥିଲି, ହଠାତ୍ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଲେଖୁଛି ପାଠକମାନଙ୍କ ପାଇଁ ଏବଂ ପାଠକମାନେ ମୋତେ ପଢ଼ୁଛନ୍ତି, ଯେପର୍ଯ୍ୟନ୍ତ ସେମାନେ ପଢ଼ୁଥିବେ ମୋ ସହିତ ଏକାତ୍ମ ହେଉଥିବେ ସେ ପର୍ଯ୍ୟନ୍ତ ମୁଁ ଲେଖୁଥିବି। ତାପରେ ଶେଷ ପର୍ଯ୍ୟନ୍ତ ଲେଖିବା ଛଡ଼ା ମୋର ଆଉ କିଛି ନାହିଁ। ପଦ୍ମ ପୁରସ୍କାର ଘୋଷଣା ପରେ ପ୍ରଫେସର ରାଧାମୋହନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ଜୈବ ପଦ୍ଧତିରେ କୃଷି କାର୍ଯ୍ୟ କରି ଆଜି ପଦ୍ମ ଆୱାର୍ଡ ପାଇଛନ୍ତି ରାଧାମୋହନ, ପ୍ରଫେସର ରାଧାମୋହନ, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ ଏବଂ କଳିଙ୍ଗ ଟିଭି ତରଫରୁ ଅଭିନନ୍ଦନ। କ'ଣ କହିବେ କଳିଙ୍ଗ ଟିଭିକୁ? ବହୁତ ଧନ୍ୟବାଦ। ଆପଣଙ୍କ ନାଁ ହେଲା ସୌମ୍ୟ? ସୌମ୍ୟ ବାବୁ, ଆମର ତ 5-7 ବର୍ଷ ତଳୁ ସରକାର ବି ପ୍ରଶାସନ, ରାଜ୍ୟ ପ୍ରଶାସନ ବିଭାଗ, ମୋତେ ସାଧାରଣ ପ୍ରଶାସନ ଚାହିଁଥିଲେ ଯେ ଆପଣ ବାୟୋଡାଟା ଦିଅନ୍ତୁ, ଆମେ ଦେବା, ଆମ ଉପରେ ସୁପାରିଶ କରିବା, ତେଣୁ ମୁଁ ମନା କରିଦେଇଥିଲି। ଏଥିରେ ଆପଣ ତ ଯେଉଁ ଦେଲେ ପୁରସ୍କାର, ଗୋଟିଏ କଥା ହେଲା, ଏଥିରୁ ଜଣାପଡ଼ିଲା ଯେ ସରକାର ଜୈବିକ କୃଷି ଏବଂ ଜୈବ ବିବିଧତା, ଏହାର ସୁରକ୍ଷା, ୟାକୁ ଗୋଟେ ସ୍ୱୀକୃତି ଦେଲେ ଯେ ଏଣିକି ସରକାର ଏହାକୁ ବେଶୀ ପ୍ରାଧାନ୍ୟ ଦେବେ, ଅଗ୍ରାଧିକାର ଦେବେ। ଯେଉଁ ଆପଣ କରିଛନ୍ତି ଜୈବ ସାରକୁ ନେଇକି ଆପଣ ସେଠି ଚାଷ କରିଛନ୍ତି, କ'ଣ କ'ଣ ସେଠି ଅଛି ଏବଂ କେତେ ଏକର ଚାଷ ହେଇଛି ଏବଂ କ'ଣ କ'ଣ ସେଠି ଆପଣ ଜୈବ ପଦ୍ଧତିରେ କୃଷି କରିଛନ୍ତି? ସେଇଟା ହେଉଛି ଆମର ପାହାଡ଼ିଆ ଜାଗା, ତେଣୁ ପାହାଡ଼ରେ ଅଧିକାଂଶ ଜାଗା ଆମେ ସବୁ ଯେମିତି ପାହାଡ଼ ଥିଲା, ତାକୁ ୱାଇଲ୍ଡନେସ୍ ଯେଉଁ କହୁଛୁ ଆମେ, ଜଙ୍ଗଲ ସେମିତି ସୃଷ୍ଟି କରିଛେ, ଯେମିତି ଜଙ୍ଗଲରେ ଗଛପତ୍ର ଧାଡ଼ି ଧାଡ଼ିକି ନାହିଁ ଏବଂ ବିଭିନ୍ନ ପ୍ରକାର ଗଛ ସବୁ ଏକ ସମୟ ରହିଛି, ଆମେ ସେଭଳିଆ କରିଛେ। ତା ସହିତ ଅନେକ ପ୍ରକାର ପନିପରିବା କରାଯାଉଛି ଏବଂ ଆମ୍ବ, ଯେମିତି ଆମ୍ବରେ 60ରୁ ଅଧିକ ପ୍ରକାର ଆମ୍ବ କରାହେଇଛି, ବା ସପେଟା, ଲିଚି, ପଣସ, ଲେମ୍ବୁ, ଏଭଳି ଅନେକ ଆମର ପନିପରିବା ଏବଂ ଫଳ ଚାଷ କରାହେଉଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜୈବିକ ଚାଷ ପଦ୍ଧତିକି ଗ୍ରହଣ କରିବା ପାଇଁ ଆରମ୍ଭ କଲେ, ଗ୍ରହଣ କଲେ, ତା ଫଳରେ ଅନେକ ଲୋକ ସରକାରଙ୍କ ତରଫରୁ ଅନେକ ଚାଷୀଙ୍କୁ ସେଠି ତାଲିମ ପାଇଁ ପଠାଉଛନ୍ତି। ଆପଣ ଏକା ନୁହଁନ୍ତି, ଆପଣଙ୍କ ସାଙ୍ଗେ ଆପଣଙ୍କ ଝିଅ ସାବରମତୀ ମଧ୍ୟ ପଦ୍ମ ଆୱାର୍ଡ ପାଇବେ, ତ କ'ଣ କହିବେ ଆପଣଙ୍କ ଝିଅ ସାବରମତୀ, ଆପଣଙ୍କର କେମିତି ସାଥିରେ ଥିଲା, ଆପଣଙ୍କ ବାପ ଝିଅଙ୍କର ଯାତ୍ରା କେମିତି ଥିଲା? ଗାନ୍ଧୀ ଯେମିତି ପରିବେଶ କଥା, ପ୍ରକୃତି କଥା କହୁଥିଲେ, ତା'ର ମଧ୍ୟ ସେଭଳି, ସେ ବିଚାର ମଧ୍ୟ ସେଭଳି, ତେଣୁ ସେ ବଡ଼ ଚାକିରି ଛାଡ଼ି ଦେଇକରି ସେ ଆସିଲା, ଏଥିରେ ଯୋଗ ଦେଲା। ମୁଁ ତ ସରକାର ଚାକିରି ଥାଇକିରି କଥା କଲି, ସେ ଚାକିରି ଛାଡ଼ି ଦେଇକରି ସମ୍ପୂର୍ଣ୍ଣ ଭାବେ ନିଜକୁ ସେଠି ଉତ୍ସର୍ଗୀକୃତ କଲା। ଗାଁରେ ଚାଷୀମାନେ ଯେଉଁ ବେକାର ହେଇକି ବୁଲୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ? ଦେଖନ୍ତୁ, ସେମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ଚାଷଟା ଲାଭଜନକ ନୁହଁ ଯୁବପିଢ଼ି, ଏବଂ ଯେଉଁଥିରେ ତାଙ୍କର ଜୀବନଶୈଳୀ ବଦଳିଲାଣି, ତେଣୁ ଜୀବନଶୈଳୀକୁ ଚାହିଁକି ଯଦି ପଇସା 2 ପଇସା ନ ପାଇବେ ତାହେଲେ ସେମାନେ ଚଳିବେ କେମିତି? ସେଥିପାଇଁ ସେମାନେ ଚାଷକୁ ଛାଡ଼ି ଦେଉଛନ୍ତି। ଯେ ଚାଷକୁ ଆମେ ଲାଭଜନକ କରିପାରିବା, ଚାଷରେ ଖର୍ଚ୍ଚ କମେଇ ଦେବା ଏବଂ ଅଧିକ ଦାମରେ ସେମାନେ ବିକ୍ରି କରିବାର ସମ୍ଭାବନା ରହିବ, ତାହେଲେ ସ୍ୱାଭାବିକ ଭାବେ ସେମାନେ ଚାଷରୁ ମନ ଦେବେ। ପଇସା ପଛରେ ନ ଗୋଡ଼େଇ ଚାଷ କେଉଁଭଳି ଭାବେ ଚାଷ ଏବଂ ଚାଷରୁ କେଉଁଭଳି 2 ପଇସା ଇନକମ୍ କରିପାରିବେ, ଯଦି ତାହା ଲକ୍ଷ୍ୟ ରଖି ଚାଷ କାର୍ଯ୍ୟ କରିବେ ତାହେଲେ ସେମାନେ ମଧ୍ୟ ଉପକୃତ ହେବେ। ଭୁବନେଶ୍ୱର କ୍ୟାମ୍ପ ପର୍ସନ ରାକେଶଙ୍କ ସହ ସୌମ୍ୟ ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଚଳିତ ବର୍ଷ 141 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯିବ। 7 ଜଣଙ୍କୁ ପଦ୍ମ ବିଭୂଷଣ, 16 ଜଣଙ୍କୁ ପଦ୍ମଭୂଷଣ ଏବଂ 118 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ। ତେବେ ପୂର୍ବତନ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡେଜ, ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟ୍ଲୀ, ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ପବ୍ଲିକ୍ ଆଫେୟାର୍ ପାଇଁ ମରଣୋତ୍ତର ଭାବେ ପଦ୍ମ ବିଭୂଷଣ ପ୍ରଦାନ କରାଯିବ।
ସେପରି ବକ୍ସିଂ ତାରକା ମେରିକମ୍ଙ୍କୁ ମଧ୍ୟ ପଦ୍ମ ବିଭୂଷଣ ପ୍ରଦାନ କରାଯିବ। ତେବେ 16 ଜଣଙ୍କୁ ପଦ୍ମଭୂଷଣ ପ୍ରଦାନ କରାଯିବାକୁ ଥିବାବେଳେ ଏଥିରେ ଓଡ଼ିଶାର ବିଶିଷ୍ଟ ଲେଖକ ମନୋଜ ଦାସ ମଧ୍ୟ ସ୍ଥାନ ପାଇଛନ୍ତି। ସେପରି ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଏସ୍ ସି ଜମିର ମଧ୍ୟ ପଦ୍ମଭୂଷଣ ପୁରସ୍କାର ପାଇବେ। ପବ୍ଲିକ୍ ଆଫେୟାର୍ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ।